ମୁଁ ମମତା ପାତ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ଏବଂ ମୋର ଗୋଟିଏ ଛୋଟିଆ ରଚନା ଆପଣଙ୍କୁ ଶୁଣାଇବା ପାଇଁ ଯାଉଛି। ଆଶା କରେ ଏହା ଆପଣଙ୍କୁ ଭଲ ଲାଗିବ। ଲୁହ ମୁଁ ପାରୁନି ତତେ ଲୁଚେଇ, ଲୁହ ମୁଁ ପାରୁନି ତତେ ଲୁଚେଇ, କାହିଁ ଥିଲୁ ହୃଦୟରେ ସାଥିରେ ଦୁଃଖକୁ ନେଇ। ଚାଲି ଆସିଲୁ ଯେବେ ଭାଙ୍ଗିଲୁ ଦମ୍ଭ, ଚାଲି ଆସିଲୁ ଯେବେ ଭାଙ୍ଗିଲୁ ଦମ୍ଭ, ଏକାକୀ ବାହୁନେ ଏଠି ତତେ କେହି କାଳେ ଦେଖିନବ, ଏକାକୀ ବାହୁନେ ଏଠି ତତେ କେହି କାଳେ ଦେଖିନବ। ଯେତେ ପାରୁଛୁ ଝରିଯା ମନକୁ ଧୋଇ ଦେଇ, ଲୁହ ମୁଁ ପାରୁନି ତତେ ଲୁଚେଇ, ଯେତେ ପାରୁଛୁ ଝରିଯା ମନକୁ ଧୋଇ ଦେଇ, ଲୁହ ମୁଁ ପାରୁନି ତତେ ଲୁଚେଇ। ଆସ କେବେ ସୁଖ ସାଥେ ଖୁସିର ପସରା ନେଇ, ଆସ କେବେ ସୁଖ ସାଥେ ଖୁସିର ପସରା ନେଇ, ପ୍ରକାଶିତ ହୁଅ ନେତ୍ର ମାଧ୍ୟମରେ, ଗଦଗଦ ହୃଦୟ ମୋ ପାରୁନି ତତେ ଚପାଇ। ଲୁହ ତୁହି ଝରିଯା ଚାରିଆଡ଼େ ସୁଖ ସନ୍ଦେଶ ବାଣ୍ଟି ଦେଇ, ଲୁହ ତୁହି ଝରିଯା ଚାରିଆଡ଼େ ସୁଖ ସନ୍ଦେଶ ବାଣ୍ଟି ଦେଇ, ଲୁହ ମୁଁ ପାରୁନି ତତେ ଲୁଚେଇ, ଲୁହ ମୁଁ ପାରୁନି ତତେ ଲୁଚେଇ।